ଜଗତର ନାଥ ଜଗନ୍ନାଥଙ୍କ ଲୀଳା ଅପାର, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଭକ୍ତଙ୍କ ଭାବରେ ବନ୍ଧା ସେ, କେତେବେଳେ ଭକ୍ତଙ୍କୁ ସ୍ୱପ୍ନ ଦେଖାନ୍ତି ତ ଆଉ କେତେବେଳେ ସ୍ୱପ୍ନ ବାସ୍ତବ ରୂପ ନିଏ। ସେ କୌଣସି କାରିଗର ନୁହନ୍ତି କିମ୍ବା କାରିଗରୀ କୌଶଳ କାହାଠାରୁ ଶିକ୍ଷାଲାଭ, ହେଲେ ନିଖୁଣ ଭାବରେ ଶ୍ରୀଜୀଉମାନଙ୍କ ମୂର୍ତ୍ତି ସହ ତାଙ୍କର ବିଭିନ୍ନ ବେଶଭୂଷା ତିଆରି କରନ୍ତି। ସବୁକିଛି ସମ୍ଭବ ହୋଇଛି ଜଗନ୍ନାଥଙ୍କ କେବଳ ସ୍ୱପ୍ନଟିଏ ପାଇଁ। ନିଜ ଆଖିରେ ନ ଦେଖିଲେ ଆପଣ ବି ବିଶ୍ୱାସ କରିବେନି। ଭକ୍ତ ମନ ବୁଝି ଲୀଳାମୟଙ୍କ ଏହି ଲୀଳା ଏବେ ଜଣେ ସାଧାରଣ ମଣିଷ ଜଣକୁ ଅସାଧାରଣ ଓ ଲୋକପ୍ରିୟ କରାଇପାରିଛନ୍ତି। ଏହି ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ରାମକୃଷ୍ଣପୁର ଗାଁର ଗୋପାଳଚନ୍ଦ୍ର ନାଥ। କପଡ଼ା ଦୋକାନରେ ସେଲ୍ସମ୍ୟାନ୍ ଭାବରେ ଦୀର୍ଘ ବର୍ଷ ଧରି କାମ କରନ୍ତି। ଦିନେ ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲେ, ସ୍ୱପ୍ନରେ ସେ ଦେଖିଲେ ନିଜେ ସେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ତାଙ୍କ ଦେହ ଶୀତେଇ ଉଠିଲା, ସକାଳ ହେଲା। ତାଙ୍କୁ ଲାଗିଲା ସେ ନିଶ୍ଚୟ ସ୍ୱପ୍ନରେ ଦେଖିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅବିକଳ ମୂର୍ତ୍ତି ତିଆରି କରିଦେବେ। ସତକୁ ସତ ସେଇଆ ହେଲା। ସ୍ୱପ୍ନରେ ଦେଖୁଥିବା ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ହାତରେ ସେ ତିଆରି କଲେ, ଆଉ ସେହିଦିନଠୁ ହିଁ ସେ ରାତାରାତି ବନିଗଲେ ମୂର୍ତ୍ତି କାରିଗର। ଜଗନ୍ନାଥଙ୍କ ବିଭିନ୍ନ ବେଶ ସହ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ସୋଲରେ ତିଆରି କରୁଛନ୍ତି, ସବୁ ସେହି ମହାପ୍ରଭୁଙ୍କ କୃପାରୁ। ମୁଁ ତ ଆଜ୍ଞା ଲୁଗା ଦୋକାନ ଚାକିରି କରିଛି, ଆଉ ରାତିରେ ଆସିକି ଠାକୁରଙ୍କର ମୂର୍ତ୍ତି ଗଢ଼େ। ଦିନେ କେତେ ଶୋଇଥିଲି, ଏମିତି ଠାକୁରଙ୍କ ସୃଷ୍ଟିଫଳ ମୁଁ ଧ୍ୟାନ କରେ, ଶୋଇଥିଲି। ରାତିରେ ସ୍ୱପ୍ନ ହେଲା ଯେ ମୁଁ ଠାକୁର ଗଢ଼ୁଛି, ଉଠିକି ମୁଁ ଉଠିକି ବସିଲି। ଉଠିକି ବସି ସୋଲ ଥିଲା ପାଖରେ, ସୋଲ ସେଇଠୁ ଆରମ୍ଭ କରିଥିଲି। ସେଇଠୁ ଆରମ୍ଭ କରିକରି ଆଜି କାଠରେ ବି କରୁଛି, ପେପରରେ କରୁଛି, ଆଉ ଆଜି 20-25 ବର୍ଷ ହେଲା ମୁଁ ଏ କାମ କରି ଚାଲିଛି। ଗୋପାଳ ଭାଇ ତ ଏଇଠି ବାଲଚନ୍ଦପୁରରେ ଦୀର୍ଘ 20-25 ବର୍ଷ ହେଲାଣି ସେ ଏଇଠି ମୂର୍ତ୍ତି କାମ କରନ୍ତି, ଆଉ ମୁଁ ବି ଆଜି ମୂର୍ତ୍ତି ନେବା ପାଇଁ ଆସିଛି। ଆଉ ସେ ପୁରା ଜ୍ୱଳନ୍ତ ଭାବରେ ପୁରା ଜୀବନ୍ତ ଠାକୁର ମୂର୍ତ୍ତି ପ୍ରସ୍ତୁତ କରିପାରନ୍ତି, ଆଉ ତାଙ୍କର ବହୁତ ବି ସୁନାମ ଅଛି। ତାଙ୍କର ବହୁତ ବାହାରକୁ ଦେଶ ବିଦେଶରୁ ବି ନାଁ ଅଛି ସେ ମୂର୍ତ୍ତି ଇଏ କରିବାରେ, ଆଉ ବହୁତ ବି ସେ ପୁରସ୍କୃତ ହୋଇଛନ୍ତି ଏଇ ମୂର୍ତ୍ତି ତାଙ୍କ ବନେଇବାରେ। ଗୋପାଳ ପିଲାଟି ଦିନରୁ ହିଁ ଜଗନ୍ନାଥଙ୍କ ଭକ୍ତ, ପ୍ରତିଦିନ ତାଙ୍କ ଆଗରେ ମୁଣ୍ଡ ନୁଆନ୍ତି ସେ। ଏମିତି ଗୋଟେ ଦିନ ବି ନାହିଁ ଯେଉଁଦିନ ସେ ଜଗନ୍ନାଥଙ୍କ କଥା ଭାବିନାହାନ୍ତି। ଏହିସବୁ ମୂର୍ତ୍ତି ତିଆରି କରି ସେ ଅନେକ ଅନୁଷ୍ଠାନରୁ ଅନେକ ପ୍ରଶଂସା ସାଉଟିଛନ୍ତି, ହେଲେ କେବେ ବି ବ୍ୟବସାୟ ଉଦ୍ଦେଶ୍ୟରେ କାହାକୁ ମୂର୍ତ୍ତି ପାଇଁ ମୂଲ୍ୟ କରିନାହାନ୍ତି। ଏପଟେ ଗୋପାଳଙ୍କୁ ଯେବେ ବିଦେଶରୁ ଫୋନ୍ କଲା ସେ ଅନେକ ଖୁସି ହୁଅନ୍ତି। ମୂର୍ତ୍ତି ଅନେକ ଲୋକଙ୍କୁ ସେମିତି ଦେଇଛନ୍ତି, କେହି କେହି କିଛି ଅର୍ଥ ଖୁସିରେ ବି ଦିଅନ୍ତି ତାଙ୍କୁ। ଜଗନ୍ନାଥଙ୍କ ମୂର୍ତ୍ତି କାହାକୁ ଦେଲେ ସେ ଅତି ଖୁସି ହୁଅନ୍ତି। ତାଙ୍କ ହାତ ହଠାତ୍ କିଭଳି ଜଣେ ନିଖୁଣ ମୂର୍ତ୍ତିକାରର ହାତରେ ପରିଣତ ହେଲା ସେ ଜାଣିନାହାନ୍ତି। ବିନା ଗୁରୁରେ ସେ ସଫଳତା ପାଇଛନ୍ତି, ଆଉ ଏହା ସବୁ ଲୀଳା ବୋଲି ସେ କୁହନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିକି ବେଶ ସେ ଉଚ୍ଚ ପ୍ରଶଂସା ଲାଭ କରିଛି, ସମସ୍ତଙ୍କଠାରୁ ପ୍ରିୟଭାଜନ ମଧ୍ୟ ହୋଇପାରିଛି। ଜଗନ୍ନାଥଙ୍କ ଆଶିଷ କରନ୍ତୁ। ତାଙ୍କର ସୋଲ ତିଆରି ଜଗନ୍ନାଥ ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସୁଦୂର ଦୁବାଇ ଏବଂ ଆମେରିକାରେ ମଧ୍ୟ ଯାଇଛି, ପୂଜା ପାଉଛି, ସମସ୍ତେ ଖୁସି ହେଉଛନ୍ତି ତାର ସୋଲ ତିଆରି ଦେଖି। ମୁଁ 25 ବର୍ଷ ହେଲାଣି କାମ କରୁଛନ୍ତି, ନିଜ ଭାଇ ଭଳିଆ ସେ ରହେ ଏଠି, ଯେତେବେଳେ ସମୟ ପାଏ ଯାଇକି ଗଲା ତାଙ୍କ ଠାକୁର ଜଗନ୍ନାଥଙ୍କ କାମ କରେ। ଯେତେବେଳେ ଟିକିଏ ସମୟ ପାଇବି ଯାଇକି ସେ ତାରି ଦୋକାନ ଭିତରେ ବି ସେ ଗୋଟେ ଜିନିଷ ଆଣିକି କେତେବେଳେ କ'ଣ କରିଦେଉଥିବ, ଏମିତି କରିକି ସେ କରେ। ତା ସଦା ତା ନିଶା ଜଗନ୍ନାଥଙ୍କ ତିଆରି କରିବେ ଆଉ। ଗୋପାଳଙ୍କର ହାତ ତିଆରି ଜଗନ୍ନାଥଙ୍କର ବେଶ ଚାହିଦା ରହିଛି। ସେମାନେ ଅନଲାଇନ୍ ଜରିଆରେ ଜଗନ୍ନାଥଙ୍କୁ ଗୋପାଳଙ୍କ ଦ୍ୱାରା ଜଗନ୍ନାଥ ତିଆରି କରିଥିବା ଅନଲାଇନ୍ରେ ମଧ୍ୟ ଦେଖି ତାଙ୍କୁ ଅର୍ଡ଼ର ଦିଅନ୍ତି, ଏବଂ ଗୋପାଳ ମଧ୍ୟ ନେଇକି ଅନଲାଇନ୍ ଜରିଆରେ ଯେଉଁମାନେ ଅଛନ୍ତି ଓଡ଼ିଆ ଯୁବକ ଯୁବତୀମାନେ ଅଛନ୍ତି ବାହାରେ, ତାଙ୍କୁ ମଧ୍ୟ ପ୍ରଦାନ କରନ୍ତି। ଏବେ ସବୁଠାରୁ ବଡ଼ କଥା ହେଲା ଗୋପାଳଙ୍କ ହାତ ତିଆରି ଜଗନ୍ନାଥ ପ୍ରତିମୂର୍ତ୍ତି ସାରା ଭାରତ ବିଶ୍ୱରେ ମଧ୍ୟ ଏବେ ଚର୍ଚ୍ଚାର ବିଷୟ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।